ଏ ବଛର ବି ନାଇଁ ହୁଏ ନା କରା ଧନୁଯାତ୍ରା। ଶୁକ୍ରବାର ଜିଲ୍ଲା ପ୍ରଶାସନ ଆଡ଼ୁ ହେଇଥିବାର ଗୋଟିଏ ବୈଠକ ନେ ଏନ୍ତା ନିଷ୍ପତ୍ତି ନିଆଯାଇଛି। ଏ ବୈଠକ ନେ ଜିଲ୍ଲାପାଳ ନିଜେ ଅଧ୍ୟକ୍ଷତା କରିଥିଲେ। ତ ଏଇ ଥାନେ କାଣା ସବୁ ଆଲୋଚନା କରାଯାଇଛି ଧନୁଯାତ୍ରାକେ ନେଇକିନା, ଆଗ୍କେ କାଣା ହବା, ଧନୁଯାତ୍ରା ହେବା କି ନାଇଁ, ଏସବୁ ବାବଦେ ଜାନ୍ମା ପହରାର ଆଜିର ଏଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଇଥର ଆର୍ ନାଇଁ ଶୁଭେ କନ୍ସର୍ ହସି, ଫେର୍ ଗୋପନଗରୀ ବନୁଥିବାର ଅମ୍ବାଭନା ଲାଗ୍ବା ଛିନା ଛିନା, ମଥୁରା ବନୁଥିବାର ବରଗଡ଼ନେ ଆର୍ ନାଇଁ ଦିଶନ୍ କେହିସି ଦର୍ଶକ, ରଙ୍ଗମଞ୍ଚ ନେ ଆର୍ ନାଇଁ ଦିଶନ୍ କଲାକାର କୁନୁଆ ଆର୍ ପୁରୁଖା ଲୋକ, ସାଡ଼େ କୃଷ୍ଣ ବଳରାମଙ୍କୁ ଝୁରି ହେବେ ବରଗଡ଼ବାସୀ। ଫି ବଛର ବରଗଡ଼ର ନାଁ କରା ଧନୁଯାତ୍ରା ଦେଖବାର୍ ଲାଗି ଟାକି ରହିଥିସନ୍ ହଜାର ହଜାର ଲୋକ। ଦୁନିଆର ସବୁନୁ ବଡ଼ ଖୁଲା ରଙ୍ଗମଞ୍ଚନେ ଏଗାର ଦିନ ଧରିକିନା ଚାଲିଥିସି ଯାତ୍ରା, ଯେନ୍ଠାନେ କନ୍ସର୍ ଅଟ୍ଟହାସ୍ୟ ଦେଖବାର୍ ଲାଗି ମିଳିଥିସି, ତ ଫେର୍ କୃଷ୍ଣ ବଳରାମଙ୍କର ଗୋପ ଲୀଳା ବିଲ ଏଠାନେ ଦେଖିଥିସନ୍ ଲୋକେ। ଫି ବଛର ଇଠାନେ କୃଷ୍ଣ ବଳରାମଙ୍କ ଲୀଳା ଖେଳାର ସାଙ୍ଗେ କଂସ ବଧତ ଚାଲିଥିସି ଯାତ୍ରା, ଯାହାକେ ଲୋକେ ମନ ଭରିକିନା ଉପଭୋଗ କରିଥିସନ୍। ବନେ ଦିନୁ ଇ ଯାତ୍ରା ଇଠାନେ ଚାଲି ଆସୁଥିବାର ବେଳକେ ଇଟା ଗୋଟେ ନାଁ କରିଛେ, ହେଲେ କୋଭିଡ଼ ଲାଗି ବୋଲିକିନା ଗଲା ବଛର ନୁ ହେଲା ଇ ଯାତ୍ରା ଫିକା ପଡ଼ିଛେ, ବନ୍ଦ ହେଇଛେ, ଯେନ୍ଥିର୍ ଲାଗି କି ଦର୍ଶକଙ୍କର ନୁ ନେଇକିନା କଳାକାରଙ୍କର ଭିତରେ କେତେ ଅସନ୍ତୋଷ ବି ରହିଛେ। ହେଲେ ଯେହେତୁ ଇହାଦେ କରୋନା କାଲ ରହିଛେ, ସଂକ୍ରମଣ ବ୍ୟାପାର ଡର ରହିଛେ, ସେଥିର୍ଲାଗି ବୋଲିକିନା ଏ ଯାତ୍ରା ବନ୍ଦ ରହିଥିଲା, ଆର୍ ଇ ବଛର ବି ସମାନ ସ୍ଥିତି ଦେଖବାର୍ ଲାଗି ମିଲ୍ବା। ଯେହେତୁ ଇହାଦେ ବି କୋଭିଡ଼ର ସ୍ଥିତି ଲାଗି ରହିଛେ, ତ ଆଗ୍କେ ଧନୁଯାତ୍ରା ନାଇଁ ହେଇପାରେ। ଶୁକ୍ରବାର ଦିନ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ହେଇଥିବାର ବୈଠକନେ ଏନ୍ତା ନିଷ୍ପତ୍ତି ନିଆଯାଇଛେ ଯେ ଇ ବଛର ଧନୁଯାତ୍ରା ନାଇଁ ହୁଏ। ଜିଲ୍ଲା ପ୍ରଶାସନ ଆଡ଼ୁ କୋଭିଡ଼ ସ୍ଥିତିକେ ଆଙ୍କାଗାଡ଼େ ରଖିକିରି ଧନୁଯାତ୍ରା ବନ୍ଦ କରାଯାଇବାର ଲାଗି ନିଷ୍ପତ୍ତି ନିଆଯାଇଛେ। ଏଗାର ଦିନ ଧରିକିନା ଚାଲିଥିସି ଧନୁଯାତ୍ରା, ଯେଠାନେ ଲାଖ ଲାଖ ଲୋକ ସାମିଲ ହେଇଥିସନ୍, ଆର୍ ଯେହେତୁ ଇହାଦେ ଭିଡ଼ଭାଡ଼ର ଡର ରହିଛେ, ତ ଯାତ୍ରା ହେଲେ ବନେ ଅସୁବିଧାର ସାମ୍ନା କରବେ ସଭେ। ନୂଆ ଭାରିଏଣ୍ଟ ଇହାଦେ ଚିନ୍ତା ବଢ଼ଉଛେ ଦେଶନେ, ଏନ୍ତାଥି ଯାତ୍ରା ହେଲେ ଲୋକ ଭିଡ଼ଭାଡ଼ ଭିତରେ ସଂକ୍ରମଣ ବଢ଼ବାର ଡର ରହିଛେ। ପ୍ରଶାସନ ଆଡ଼ୁ ଏନ୍ତା ନିଷ୍ପତ୍ତି ନିଆଯାଇଥିଲେ ଭିଲ ଜାନୁଆରୀ ଗାଇଡ଼ଲାଇନ୍ ଆଇଲା ଉତାରୁ ଆର୍ଘା ବୈଠକ ହେବା। ତିଥି ହିସାବେ ଦେଖିଲେ ଜାନୁଆରୀ ସାତ ତାରିଖନୁ ଏଗାର ଦିନ ଧରିକିରି ଧନୁଯାତ୍ରା ହେବାର ଥିଲା, ସାଡ଼େ ଭର୍ଚୁଆଲ ମାଧ୍ୟମରେ କରବାର ପ୍ରସଙ୍ଗ ଭିଲ ଉଠିଥିଲା, ହେଲେ ଏଥିରେ ସହମତି ନାଇଁ ମିଳିଥାଏ। ଜାନୁଆରୀ ଗାଇଡ଼ଲାଇନ୍ ଆଇଲା ଉତାରୁ ଭିଲ ଯାତ୍ରାର ଆୟୋଜନ ସାତ ଦିନ ଭିତରେ କରି ନାଇଁ ହୁଏ ବୋଲିକିନା କୁହାଯାଉଛେ। ତ ସବୁଆଡ଼ୁ ଦେଖିଲେ ଇ ବଛର ଭିଲ ଧନୁଯାତ୍ରା ନାଇଁ ହେବାର ନେଇକିନା ଜଣାପଡ଼ୁଛେ, ଇ ବଛର ବି ଧନୁଯାତ୍ରା ସ୍ଥଗିତ ରହିବା ବୋଲିକିନା କୁହାଯାଉଛେ। ଆଗ୍କେ ଖାଲି ଔପଚାରିକତା ଦୃଷ୍ଟିନୁ ଘୋଷଣା କରାଯିବା, ହେଲେ ଇହାଦେ ଜିଲ୍ଲା ପ୍ରଶାସନ ଆଡ଼ୁ ଧନୁଯାତ୍ରା ନାଇଁ କରାଯିବାର ନେଇକିନା ନିଷ୍ପତ୍ତି ନିଆଯାଇଛେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ନେ ହେଇଥିବାର ଏଇ ବୈଠକ ନେ ଭିନ୍ ଭିନ୍ ଅଧିକାରୀଙ୍କ ସାଙ୍ଗେ ଭିନ୍ ଭିନ୍ କମିଟିର ସଦସ୍ୟମାନେ ଭିଲ ଯୋଗ ଦେଇଥିଲେ, କଳାକାରମାନେ ଭିଲ ଯୋଗ ଦେଇଥିଲେ, ଯେଉଁଠାନେ କି ଏନ୍ତା ନିଷ୍ପତ୍ତି ନିଆଯାଇଥିଲା। ତ ପରାର ଆଜିର ଭିଡ଼ିଓ ନେଇକି ଥିଲା, ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉ ଆମର ଟୁକେଲ ପାୱାର ପହରା। ଜୁହାର।